କୌଣସି ଦୈବ ଦୁର୍ବିପାକ ଆସିବା ପୂର୍ବରୁ ମଣିଷଠାରୁ ଆଗୁଆ ଅନ୍ୟ ଜୀବଜନ୍ତୁମାନଙ୍କୁ ଏହାର ଆଭାସ ମିଳିଥାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ସମୁଦ୍ରରେ। ବାତ୍ୟା ଜବାଦ ଆସିବା ପୂର୍ବରୁ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ଜାଲରେ ପ୍ରାୟ 15-20 କ୍ୱିଣ୍ଟାଲ କାବଲା ମାଛ ଲାଗିଥିବା ଦେଖିବାକୁ ମିଳିଛି। ପୁରୀ କୃଷ୍ଣପ୍ରସାଦ ବ୍ଲକର ନବା ଫତେପୁର ଉଦୟଗିରି ପିଟିଶାଳ ଗାଁ ନିକଟ ସମୁଦ୍ରରେ ଧରା ପଡ଼ିଛନ୍ତି ଏତେ ସଂଖ୍ୟକ ମାଛ। ପୂର୍ବରୁ କେବେ ବି ଏହି ଅଞ୍ଚଳକୁ ଏତେ ସଂଖ୍ୟକ ମାଛ ଏକାସଙ୍ଗେ ଆସିବା ଦେଖିବାକୁ ମିଳିନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ଜବାଦ ଆସିବା ପୂର୍ବରୁ ମାଛମାନେ ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିଛନ୍ତି। ଜାଲରେ ଲାଗିଥିବା ମାଛର ଦାମ ଲକ୍ଷାଧିକ ଟଙ୍କା ହେବ। ଏତେ ସଂଖ୍ୟକ ମାଛ ଲାଗିଥିବା ଦେଖି ମତ୍ସ୍ୟଜୀବୀମାନେ ଯେତିକି ଖୁସି ଅଛନ୍ତି, ବାତ୍ୟା ନେଇ ମଧ୍ୟ ସେତିକି ଭୟଭୀତ ଅଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।